ଆପଣ ମାନେ ଯଦି ଭାବୁଥିବେ ମୁଁ କ୍ୟାମେରା ଆଗରେ କାହିଁକି ସିଙ୍ଗଡ଼ା ଖାଉଛି, କାହିଁକି ନା ସିଙ୍ଗଡ଼ାକୁ ଦେଖିଲେ ନା ମୁଁ ନିଜକୁ କଣ୍ଟ୍ରୋଲ କରିପାରେ ନା। ସିଙ୍ଗଡ଼ା ଖାଇବାର ଯେଉଁ ମଜା ନା ସେଇଟା ଆଉ କେଉଁଠି ବି ମିଳେନି। ସିଙ୍ଗଡ଼ା ନା ଶୁଣିଲେ ଆପେ ଆପେ ପାଟିରୁ ଲାଳ ବହି ଆସେ। କାହାର ବା ପସନ୍ଦ ନୁହେଁ ଏହି ଖାଦ୍ୟ। ଗାଁଠୁ ନେଇ ସହର, ଠେଲାଠୁ ନେଇ ବଡ଼ ବଡ଼ ହୋଟେଲରେ ଦିଆଯାଉଥିବା ଏହି ସିଙ୍ଗଡ଼ା ଭାରତୀୟଙ୍କର ଅତି ପ୍ରିୟ ଖାଦ୍ୟ। ଏହାକୁ ସମୋସା ବୋଲି ମଧ୍ୟ କୁହାଯାଏ। ଏମିତି ଖୁବ୍ କମ୍ ଲୋକ ଥିବେ ଯେଉଁମାନଙ୍କୁ ସିଙ୍ଗଡ଼ା ପସନ୍ଦ ନୁହେଁ। ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ପସନ୍ଦର ଖାଦ୍ୟ ହେଉଛି ସିଙ୍ଗଡ଼ା। ଗରମ ଗରମ ସିଙ୍ଗଡ଼ା ସହିତ ଟିକେ ଚା ହୋଇଗଲେ ମଜା ଆସିଯାଏ। ତେବେ ଆପଣମାନେ କେବେ ଜାଣିବାକୁ ଚେଷ୍ଟା କରିଛନ୍ତି କି ଏହି ସିଙ୍ଗଡ଼ାର ଉତ୍ପତ୍ତି କେଉଁଠି ହୋଇଛି? ଭାରତରେ ହୋଇଛି ନା ଅନ୍ୟ କେଉଁ ଦେଶରେ ହୋଇଛି? ଏମିତିରେ ବି କହିବାକୁ ଗଲେ ଅଧିକାଂଶ ଲୋକ ଭାବନ୍ତି ଯେ ଏହା ଭାରତରେ ସୃଷ୍ଟି ହୋଇଛି, କିନ୍ତୁ ନା। ଜାଣିବା ପାଇଁ ଦେଖନ୍ତୁ ଆଜିର ଏହି ବିଶେଷ ରିପୋର୍ଟ। ସିଙ୍ଗଡ଼ାର ଏକ ଅଲଗା ହିଁ ଇତିହାସ ରହିଛି। ଖାସ କଥା ଏହା ହେଉଛି ଯେ ଏହାର ଆରମ୍ଭ ଭାରତରେ ନୁହେଁ, ବରଂ ଅନ୍ୟ ଏକ ଦେଶରେ ହୋଇଛି। ସିଙ୍ଗଡ଼ା ଇଜିପ୍ଟର ମିସରଠାରେ ପ୍ରଥମ ଆରମ୍ଭ ହୋଇଥିଲା, ଯାହାପରେ ଏହା ଲିବିଆଠାରେ ପହଞ୍ଚିଥିଲା, ଆଉ ଧୀରେ ଧୀରେ ଏହା ଏସିଆ ମହାଦେଶକୁ ଆସିଥିଲା। 1300 ଓ 1400 ଶତାବ୍ଦୀ ବେଳକୁ ବ୍ୟବସାୟୀମାନଙ୍କ ଜରିଆରେ ସିଙ୍ଗଡ଼ା ଭାରତରେ ପହଞ୍ଚିଥିଲା। ସେତେବେଳେ ଲକ୍ଷ ଲକ୍ଷ ସଂଖ୍ୟାରେ ବିଦେଶୀମାନେ ବ୍ୟବସାୟ କରିବା ଉଦ୍ଦେଶ୍ୟରେ ଭାରତକୁ ଆସୁଥିଲେ। ତେବେ ସିଙ୍ଗଡ଼ା ଶବ୍ଦଟି ପାର୍ସୀ ଭାଷା ସାମ୍ବୋସାକ୍ରୁ ଆସିଛି। 1400 ଶତାବ୍ଦୀରେ ଭାରତ ଭ୍ରମଣରେ ଆସିଥିବା ଇବନ୍ ବତୁତା ମହମ୍ମଦ ବିନ୍ ତୋଗଲଙ୍କ ଦରବାର ସମ୍ପର୍କରେ କହିଛନ୍ତି ଯେ ତାଙ୍କ ଦରବାରରେ ଭୋଜନ ସମୟରେ ଏକାଧିକ ବ୍ୟଞ୍ଜନ ସହିତ ସିଙ୍ଗଡ଼ା ମଧ୍ୟ ପରଷାଯାଉଥିଲା, ଯାହା ଲୋକମାନଙ୍କୁ ଖୁବ୍ ପସନ୍ଦ ଆସୁଥିଲା। ମହମ୍ମଦ ବିନ୍ ତୋଗଲକ ମଧ୍ୟ ଏହାକୁ ଖୁବ୍ ପସନ୍ଦ କରୁଥିଲେ। କ୍ରମଶଃ ଏହା ସାରା ଦେଶରେ ନିଜର ଚମକ ବଢ଼ାଇ ଚାଲିଲା। ଏତେ ବର୍ଷ ପୁରୁଣା ହୋଇ ମଧ୍ୟ ସିଙ୍ଗଡ଼ାର ଆକାରରେ କୌଣସି ପରିବର୍ତ୍ତନ ଆସିନାହିଁ। ଆଜି ବି ଏହା ତ୍ରିକୋଣୀୟ ଭାବରେ ତିଆରି କରାଯାଉଛି। ଇତିମଧ୍ୟରେ ଏହାର ନାମରେ ବି ପରିବର୍ତ୍ତନ ଆସିଯାଇଛି, ଆଉ ଏବେକା ସମୟରେ ଆପଣଙ୍କୁ ବଜାରରେ 25ରୁ ଅଧିକ ପ୍ରକାରର ସିଙ୍ଗଡ଼ା ମିଳିଯିବ। କିନ୍ତୁ ଭାରତରେ ଆଳୁ ଓ ମଟର ପଡ଼ିଥିବା ସିଙ୍ଗଡ଼ାର ମଜା ହିଁ କିଛି ଅଲଗା। ତେବେ ମୋର ତ ସିଙ୍ଗଡ଼ା ଖାଇବା ସରିନି, ତେବେ ଆପଣମାନେ ମଧ୍ୟ ସିଙ୍ଗଡ଼ା ଖାଇ ଖାଇକି ଭିଡ଼ିଓକୁ ଏନ୍ଜୟ କରନ୍ତୁ।